ଦର୍ଶକଙ୍କର ପରିଚୟ ଦେବେ। ମୋ ନାଁ ହେଉଛି ଝୁନୁପା ଶତପଥୀ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସାଧାରଣ ସମ୍ପାଦକ ମଧ୍ୟ। ମ୍ୟାଡ଼ାମ୍, ଆଜି ଯେଉଁ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଗାଁରୁ, ସହରରୁ, ପ୍ରତ୍ୟେକ ବ୍ଲକରୁ ଯେଉଁ ଅଙ୍ଗନବାଡ଼ି ମାନେ ହଜାର ହଜାର ସଂଖ୍ୟାରେ ଆସିକି ଆଜି ଯେଉଁ କଲେକ୍ଟର ଅଫିସ ଘେରାଉ କରିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କାଣା? ଆଜ୍ଞା ଦେଖନ୍ତୁ, ଆମ ଷ୍ଟ୍ରାଇକ୍ର ଆଜି ହେଲା 38 ଦିନ। ଆମେ 38 ଦିନ ହେଲାଣି ରାଜରାସ୍ତାରେ ବସିଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି ଆଉ ସେ ଆମକୁ କଥା ବି ଶୁଣୁନାହାନ୍ତି। ତେଣୁ ଆମେ 38 ଦିନ ଯେତେବେଳେ ବସିଲୁ, ବାରମ୍ବାର ରାଜ୍ୟ ସରକାର ଆମକୁ ଆଲୋଚନା ପାଇଁ ଡାକିଛନ୍ତି, କିନ୍ତୁ ସବୁ ବିଫଳ ହେଇଛି। ତାପରେ ଆମେ ଗୋଟେ ଚିନ୍ତା କଲୁ, ସମସ୍ତଙ୍କ ଭଉଣୀ, 30 ଜିଲ୍ଲାର ଭଉଣୀମାନଙ୍କୁ ଡାକିକିରି ଗୋଟେ ଚିନ୍ତା କରାହେଲା। ଆମେ ଯେଉଁ କାମ କରୁଛୁ, ପ୍ରତ୍ୟେକ ଗାଁରୁ ଆମେ ସମସ୍ତଙ୍କ ଅଭିଭାବକ ଦସ୍ତଖତ ଆଣିଛୁ, ସବୁ ଅଭିଭାବକ ଦସ୍ତଖତ ଆଣିଛୁ, ଯେଉଁଟା ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କି ଆଉ ପ୍ରଧାନମନ୍ତ୍ରୀକି ଆଜି ପ୍ରଦାନ କରିବେ। ଏଇଟା ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଗାଁରୁ ପଲ୍ଲୀରୁ ସମସ୍ତେ ଆଜି ଦସ୍ତଖତ ଆଣିଛୁ। ଯେଉଁଠି ଆମେ କାମ କରୁ, ଯେଉଁ ଗାଁ ମାନଙ୍କରେ କାମ କରୁ, ସେଇ ଅଞ୍ଚଳର ଅଭିଭାବକଙ୍କର ଦସ୍ତଖତ ଆଣିଛୁ। ଆଜି ସେ ଦସ୍ତଖତ ଅଭିଯାନ ଜିଲ୍ଲାପାଳଙ୍କୁ ଦେଇକି ଯିବୁ, ଯେଉଁଟା ଚିଫ୍ ମିନିଷ୍ଟରକୁ ଆଉ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀକୁ ପଠାଇବା ପାଇଁ ଦେଇକି ଯିବୁ। ତାପରେ ଯଦି ନ ଶୁଣନ୍ତି, ତାହେଲେ ଆମେ ଗୋଟେ ରଖିଛୁ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା। ଚାଲ, 30ଟା ଜିଲ୍ଲାର ଭଉଣୀମାନେ, ଆମ ପାଖରେ ତ କିଛି ନାହିଁ, ନା ଦରମା ଅଛି ନା ପତ୍ର ଅଛି। ତେଣୁକରି ଯିଏ ଯେଉଁ ଜିଲ୍ଲାରେ ଅଛନ୍ତି, ଯାହାକୁ ଯେଉଁ ଫୁଲ ମିଳିଲା, ଗୋଟିଏ ଗୋଟିଏ ଫୁଲ ଧରିକିରି ଆମେ ଧୀର ସ୍ଥିର ଭାବେ ଯେଉଁ ଶାନ୍ତି ଶୃଙ୍ଖଳା ରଖିକି ଯେଉଁ କରୁଛୁ ଧାରଣା ଆଉ ଆମର ସମାବେଶ, ସେ ସମାବେଶ କରିକି ମୁଖ୍ୟମନ୍ତ୍ରୀକି ଆମେ 3 ତାରିଖ ଦିନ ଭେଟିବା ପାଇଁ 30ଟା ଜିଲ୍ଲାରୁ ଯିବୁ। ତାପରେ ହେଲା ଯେଉଁ 8 ଦଫା ଦାବି ଆମେ ରଖିଛୁ। ପ୍ରଥମ ଦାବି ରଖିଥିଲୁ ଆମେ ଯେ ଆମର ଯେଉଁ 6 ଜଣ ଭଉଣୀକି ବହିଷ୍କାର କରାଯାଇଛି, ତାଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। ତାପରେ ଅଙ୍ଗନବାଡ଼ି କର୍ମୀକି ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଆଜ୍ଞା, ଯଦି ଆମେ ଯେଉଁ ଅଫିସରେ କାମ କରୁ, ଉପର ତଳ ପର୍ଯ୍ୟନ୍ତ ସମସ୍ତେ ସରକାରୀ କର୍ମଚାରୀ, ତାହେଲେ ଆମେ କାହିଁକି ନୁହଁ? ଯଦି 57,000 ସରକାର ଘୋଷଣା କରିପାରିଲେ ଯେ ଯେଉଁମାନେ ଠିକା କର୍ମଚାରୀ ଥିଲେ ତାଙ୍କୁ ଯଦି ରେଗୁଲାର କରିପାରିଲେ, ଆମେ 40 ବର୍ଷ ହେଲା ଆଜ୍ଞା କାମ କରୁଛୁ, ଆମ ପାଇଁ ଏ ବୈମାତୃକ ମନୋଭାବ। ତେଣୁ ଆମେ ଆଉ ଗୋଟେ ଡିମାଣ୍ଡ ରଖିଛୁ ଯେ ଆମର ଯେଉଁ ଡେଲି ୱେଜେସ୍ 18,000 ଟଙ୍କା ୱାର୍କରକୁ, 9,000 ଟଙ୍କା ଆମର ସହାୟିକା ଭଉଣୀକି ଦିଆଯିବ। ଆଜ୍ଞା, ଯିଏ ଯଦି ମଜୁରୀ କରିଯାଉଛି, ସେ 500 ଟଙ୍କା ଦିନକୁ, 600, 500, 600 ଟଙ୍କା ମଜୁରୀ ପାଉଛି, ତାଠୁ କ'ଣ ଆମେ ଏତେ ହୀନ? ଆମେ ଯଦି ପାଇଖାନା ପାର୍ଲାମେଣ୍ଟ ମଧ୍ୟ କାମ କରିବୁ ଆଜ୍ଞା, ତାହେଲେ ଆମ ପ୍ରତି ବୈମାତୃକ ମନୋଭାବ କ'ଣ ପାଇଁ? ତାପରେ ଆଉ ଗୋଟେ ଡିମାଣ୍ଡ ରଖିଛୁ ଆଜ୍ଞା, ଆମ ଯେଉଁ ଆକ୍ସିଡେଣ୍ଟ ଡେଥ୍ ହେଉଛି, ଯଦି ଅପମୃତ୍ୟୁ କୌଣସି କାରଣରୁ ହେଇଯାଏ, ୱାର୍କର କାମ କରୁଛି, ଅପମୃତ୍ୟୁ ହେଇଯାଉଛି ଆଜ୍ଞା, ତା ପାଇଁ କିଛି ନାହିଁ। ତେଣୁ ଆମେ ସରକାରଙ୍କୁ ଜଣେଇଛୁ ଯେ ସେ ୱାର୍କରକୁ 5 ଲକ୍ଷ, ତା ପରିବାରକୁ 5 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ତା ପରିବାର